ନିଜେ ସଜ ହେବାକୁ ସଜ ହେବାକୁ ବି ଭଲ ଲାଗେ। ମୁଁ ଗୋଟେ ଆଜି ଟାଇଲ ସଜେଇବା ପାଇଁ ଆମେ ଗୋଟେ ଖେଳ ଖେଳିବା କି କଣ କରିବା? ଖେଳ ଖେଳିବା। ତମେ ସେଇ ଅନୁସାରେ ମୁଁ ଯେମିତି ସଜେଇବି ତମାନେ ସେଇ ଅନୁସାରେ ସଜେଇବ। ଠିକ ଅଛି? ଫାର୍ଷ୍ଟ ମୁଁ ଦେଲି ଗୋଟେ ୟେଲୋର ସ୍କୋୟାର ହଳଦିଆର ସ୍କୋୟାର କରିଦେଲି ବଦଳରେ ସଜେଇଲି। ତାପରେ ଗୋଟେ ହଳଦିଆର ତ୍ରିଭୁଜ ଚତୁର୍ଭୁଜ ପଞ୍ଚଭୁଜ। ତାପରେ ମୁଁ ଦେବି ଆଚ୍ଛା ଆ ପରେ କଣ ଦେବି? କଣ୍ଢେଇ କହ। କଣ୍ଢେଇ କି ସଲନି ସଜାଡ଼ିବୁ ସନ୍ଧ୍ୟାରେ ସଜାଡ କଣ ଦିଆହବ କହ? ଏଟା ଠିକ କଲା ସେ। ତାପରେ କଣ ଦିଆହବ? କଣ୍ଢେଇ କହ। କୋଉଟା ଦିଆହବ କହ କହ ଭାବିଛି ଦିନେ କୋଉ ସାଇଜରେ ଦିଆହେଇଛି? ଦେଖୁନ ହେଇଗଲା। ଭେରି ଗୁଡ। ଇଏ ଗୋଟେ ସଜେଇଲେ ତାପରେ ଆମେ ଆଉ ଗୋଟେ ସଜେଇବା। ଠିକ ଅଛି? କଲର ଅନୁସାରେ ସଜେଇବା। ଗୋଟେ ନାଲି ତାପରେ ଆଉ ଗୋଟେ ରଖିଲି ମୁଁ ନୀଳ ତାପରେ ନାଲି ତାପରେ କିଏ ରଖିବ? ସାଇରୁ କର। ତାପରେ କୋଉଟା ରଖିବ? ଏଠି ନାଲି ତ୍ରିଭୁଜ ତାପରେ ରଖିଲି ମୁଁ ନୀଳ ତ୍ରିଭୁଜ। ଏଠି ନାଲି ଚତୁର୍ଭୁଜ ଗୋଟେ ରଖିଲି। ତାପରେ ଏଠି କଣ ରହିବ? ତାପରେ କଣ ରହିବ କହ? ନାଲି ପରେ ଆମର କଣ ଅଛି? କଣ ହବ? ସଲୋନି କହିପାରିବ? କଣ କହିବି? ସେଇଟା ରହିବ ନାଇଁ। ମୁଁ ଏଠି ସଜାଲି ଏଇଠି ଦେଖ ଦେଖ ଟିକେ ଏଠି ନାଲି ତ୍ରିଭୁଜ ଏଠି ରଖିଲି କଣ? ନୀଳ ତ୍ରିଭୁଜ। ତାପରେ ଏଠି ନାଲି ଚତୁର୍ଭୁଜ ରଖିଲି। ବର୍ଗ ଚିତ୍ର ରଖିଲିବା। ଏଠି ନୀଳର କଣ ରହିବ? ବର୍ଗ ଚିତ୍ର ହେଲା। ଆସିଆ ତାପରେ ନାଲିର ମୁଁ ଏଇଟା ରଖିଲି ଗୋଟେ ପଞ୍ଚଭୁଜ। ତାପରେ ଏଠି କଣ ରହିବ ତାହେଲେ? କରିବୁ କର ରୁଦ୍ର କର। ନା ଭେରି ଗୁଡ। କଣ୍ଢେଇ ବଢିଆ କଲା। ଏଠି ରହିଲା ନୀଳ ନାଲି ତ୍ରିଭୁଜ ନୀଳ ତ୍ରିଭୁଜ ନାଲି ବର୍ଗ ଚିତ୍ର ନୀଳ ବର୍ଗ ଚିତ୍ର। ଏଠି ନାଲିର ପଞ୍ଚଭୁଜ ନୀଳର ଏଠି ପଞ୍ଚଭୁଜ ନା ନାଇଁ? ଆଚ୍ଛା ଆଉ ଗୋଟେ ପ୍ରକାର ସଜେଇବା। ଏମିତି ବିଭିନ୍ନ ପ୍ରକାର ଆମେ ସଜେଇବା। ତମମାନେ ସଜେଇ ପାରିବ ତାପରେ ତ? এইটা রইলা। তারপরে কଣ ରହିବ? କିଏ ଧନ କରିବୁ ନା କିଏ ରହିବ? ଆସିଲା ନୀଳ ନାଲି ହଳଦିଆ। ତାପରେ କଣ ରହିବ? ନୀଳର ଗୋଲ ନାଲିର ଗୋଲ ତାପରେ ହଳଦିଆର ଗୋଲ। ତାପରେ କଣ ରହିବ କହ? ଗୋଟେ ରଖିବୁ। ହଁ ଭେରି ଗୁଡ। ନୀଳ ଗୋଲ। ତାପରେ କଣ ରହିବ କହ? देख देख एरी ऊपर पड़छ देख बोले से क ए सी कर देलानी वेरी गुड तापर कोन रहबो क नहीं
ଭୁଲ ବୁଝିଲା। ଦିଦି ସେଟା ମୁଁ ରଖିଥିଲି। ନାଇଁ ନାଇଁ ତମେ ଏଇଟା ରଖିଛ ଠିକ ଅଛି। ନୀଳ ନାଲି ହଳଦିଆ ପୁଣି ନୀଳ ନାଲି ତାପରେ କଣ ରହିବ? ହଳଦିଆ ହଳଦିଆ ଥିବ ହଳଦିଆ କରୁଥିବ। ଏଇ ଦିଦି ମୁଁ ପାଇଗଲି। ହଁ ଦିଦି ମୁଁ ନାଇଁ ଆମର ଧନ ଥୋଇଲା ଠିକ ସାଇଜ ର ତମ ରଖିଥିଲି ଟିକେ ଛୋଟର ହେଇଗଲା ଏମିତି। ହଁ ଆଉ କରିବା ଆଉ ସଜେଇବା ନା ସଜେଇବାନି? ସଜେଇବା। ମଜା ଲାଗୁଛି? ହଁ। ଆସେନି ନିହାତି ପୁରା। ତାପରେ କଣ ଥୁଆକୁ କୁହ? ଗୋଟେ ପାଞ୍ଚଭୁଜ ଏମିତି ଏଇ ଚିତ୍ର ଗୋଟେ ରଖିଲେ ତମେ କହିଲ ଚିତ୍ର ଏଇ ଚିତ୍ର ରଖିଲି ଏଠି ଗନା ତାପରେ ଏଇ ଚିତ୍ର ତାପରେ ଏଇ ଚିତ୍ର ହେଲା ତାପରେ ପୁଣି ରଖିଲି ଏଇଟା ଆପରେ କଣ ରହିବ କିଏ କହିବ ହାତରେ ରୁହ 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 ଜଣେ ଜଣେ ଇହ କରୁ ରୁହ ମୁଁ ଜଣେ ଆସ କହିଲୁ ଶୁଣି କହିଲୁ ଯୋଉ ହଁ ସେଇଗୁଡାରେ ଟିକେ କଣ ରହିବ ବଡଟା ଟିକେ ରହିବ। ଆରେ ଏମିତି ଆଣ୍ଠେ ନାହିଁ ସବୁ ପଛକୁ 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 ଯା ତୁ ପଛକୁ ଯା ଆଗେ ହଁ ତୁ ଧର ନାଇଁ ସିଏ ଧରିଥିଲା ପଛକୁ ପୁରା ପଛକୁ ଯାହାକୁ କହିବି ହେଲା ତାପରେ କଣ ରହିବ ଏ ଚିତ୍ର ରହିଲା ତାପରେ ଏଇଭଳିଆ ତ୍ରିଭୁଜ ରହିଲା ନାଇଁ ନାଇଁ ତାପରେ ପୁଣି ଏଇଟା ଏଠିକି ଆସିଲା ଏଇଟା ଏଠିକି ଆସିଲା ତାପରେ ଆଉ କୋଉଟା ଏପଟେ ଆଉ କୋଉ ଚିତ୍ର ରହିବ? ହଁ ଚଲୋ